ଯେଉଁ ଛାତ୍ରଛାତ୍ରୀମାନେ 2024ରେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେବେ ତାଙ୍କ ପାଇଁ ଓଡ଼ିଆର ପାଞ୍ଚଟି ସବୁଠାରୁ ଇମ୍ପୋର୍ଟାଣ୍ଟ ରଚନା ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ମାତ୍ର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏ ମିସ୍ କରନ୍ତୁ ନାହିଁ। ତେଣୁ ବହୁତ ଜଣ ଛାତ୍ରଛାତ୍ରୀମାନେ ଓଡ଼ିଆ ତ ରଚନା ଜାଣିପାରନ୍ତି, କିନ୍ତୁ କେଉଁ ଷ୍ଟେପ୍ରେ କ'ଣ ଲେଖାଯାଏ, କ'ଣ ସବୁ ଏଡ଼୍ କରାଯାଏ ସେମାନେ ଜାଣିପାରନ୍ତି ନାହିଁ, ତେଣୁ ମାର୍କ କଟିଯାଏ। ମୁଁ ଏଇ ଭିଡ଼ିଓରେ ଆଜି ଜଣେଇବି କ'ଣ ସବୁ ଲେଖିଲେ ତୁମକୁ ଫୁଲ୍କୁ ଫୁଲ୍ ମାର୍କ ମିଳିବ। ଓକେ, ଆରମ୍ଭ କରିବା। ପ୍ରଥମ ରଚନା ହେଉଛି ଛାତ୍ର ଜୀବନ। ଯେଉଁ ଛାତ୍ର ଜୀବନ ରହିଛି ତା ଭିତରେ ରଚନା ଲେଖିବ। ପ୍ରଥମ କ'ଣ ଲେଖିବ? ଭୂମିକା ବା ଉପକର୍ମଣ କୁହାଯାଏ। ଇଂରାଜୀରେ ଆମେ ଇଣ୍ଟ୍ରୋଡକ୍ସନ୍ କହିଥାଉ। ଦେଖ, ଛାତ୍ର ଜୀବନ କ'ଣ ମାନେ ଜୀବନର ମୂଳ ଆଧାର, ଯେଉଁ ଫାଉଣ୍ଡେସନ୍ ରହିଛି। ଛାତ୍ର ଜୀବନ କ'ଣ ରହିଛି ଏବଂ ଛାତ୍ରର ମୂଳ ଉଦ୍ଦେଶ୍ୟ କ'ଣ ରହିଛି, ଛାତ୍ର ଜୀବନରେ କ'ଣ ହେଇଥାଏ ସେସବୁ ଫାର୍ଷ୍ଟ ଉପକର୍ମଣ ଲେଖିବ। ସେକେଣ୍ଡରେ ଦେଖ କ'ଣ ଲେଖିବ? ଛାତ୍ର ଜୀବନର ଗୁରୁତ୍ୱ। ଯେମିତିକି ଛାତ୍ର ଜୀବନର ଗୁରୁତ୍ୱ କହିଲେ ଆମେ ଜ୍ଞାନ ଅର୍ଜନ ସମୟ, ଯେଉଁଟାକି ଛାତ୍ର ଜୀବନରେ ହିଁ ଅଧିକ ଜ୍ଞାନ ଅର୍ଜନ କରିଥାଉ ଏବଂ ଭବିଷ୍ୟତ ଗଠନ କରିଥାଉ। ଏଇଠାରୁ ଆମେ ଡିସାଇଡ଼୍ କରୁ ଜୀବନରେ କ'ଣ କରିବା ଉଚିତ। ସେହି ଡିରେକ୍ସନ୍ ନେଇକରି ଆମକୁ ପାଠ ପଢ଼ିବାକୁ ପଡ଼େ ଏବଂ ଶୃଙ୍ଖଳା ଚରିତ୍ର, ଏଇଠୁ ହିଁ ଗୋଟେ ମଣିଷର, ଯେମିତି କୁହାଯାଏ ନାହିଁ ତୁଳସୀ ଦୁଇ ପତ୍ରରୁ ଭାସେ, ସେହିପରିକା ଏଇ ଛାତ୍ର ଜୀବନରେ ଯଦି ଶୃଙ୍ଖଳା ଚରିତ୍ର ଗଠନ କରେ ସେ ଭବିଷ୍ୟତରେ ମଧ୍ୟ ସେହିପରିକା ମଣିଷ ହେଇପାରିବ। এইটা সেকেন্ডে লেখব ହେଲା। ଥାର୍ଡ଼ ନମ୍ବରରେ ଦେଖ ଛାତ୍ରଙ୍କ କର୍ତ୍ତବ୍ୟ କ'ଣ ରହିଛି। ଯେମିତିକି ବଡ଼ମାନଙ୍କର ଭଲ କଥା ଶୁଣିବା, ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ଏବଂ ସମୟ ସହିତ ଆମକୁ ଚାଲିବାକୁ ପଡ଼ିବ। ଯିଏ ସମୟ ସହିତ ଚାଲିପାରେ ନାହିଁ ସେ ଜୀବନର ନିଜ ଛାତ୍ର ଜୀବନର କର୍ତ୍ତବ୍ୟ ଭୁଲି ସାରିଛି। ଓକେ, ବହୁତ ପିଲା ଏମିତି ବି ଅଛନ୍ତି ନିଜର କର୍ତ୍ତବ୍ୟ କ'ଣ ସେମାନେ ଜାଣିପାରନ୍ତି ନାହିଁ। ଓକେ, ଏବେ 4 ନମ୍ବରରେ କ'ଣ ଲେଖିବ? ଅନୁଶାସନ ବା ଶ୍ରମ। ଯେଉଁଟାକି ଅନୁଶାସନ ବିନା ସଫଳ କେବେ ବି ନାହିଁ। ଯେକୌଣସି ଛାତ୍ର ହେଉ, ଯିଏ ଯଦି ଅନୁଶାସନ ଫଲୋ କରେ ନାହିଁ, ଅନୁଶାସନ ଇଂରାଜୀରେ ଯେଉଁଟା ଡିସିପ୍ଲିନ୍ କୁହାଯାଏ। ଆମେ ଯଦି ଠିକ୍ ଟାଇମ୍ରେ କୌଣସି ଜିନିଷ କରିବା ନାହିଁ, ଠିକ୍ ଟାଇମ୍ରେ ଉଠିବା ନାହିଁ, ଠିକ୍ ଟାଇମ୍ରେ ପଢ଼ିବା ନାହିଁ, ତେବେ ଏବଂ କଷ୍ଟ କରିବା ନାହିଁ, ତେବେ କେବେ ବି ପରିଶ୍ରମର ମୂଲ୍ୟ ମିଳିବ ନାହିଁ ଏବଂ ସଫଳତା ମଧ୍ୟ କେବେ ମିଳିପାରିବ ନାହିଁ। ଏହା ମଧ୍ୟ ତୁମକୁ ଅନୁଶାସନ ଏବଂ ଶ୍ରମ ବିଷୟରେ ଲେଖିବାକୁ ପଡ଼ିବ। ଏସବୁ ଲେଖିବ ଏବଂ ଶେଷରେ କ'ଣ ଲେଖିବ? ଦେଖ, ଉପସଂହାର। ଯେଉଁଟାକି ତୁମର ଭଲ ଛାତ୍ର ସମାନ ଆମେ କହିପାରିବା ଭଲ ନାଗରିକ। ଯଦି ଜଣେ ଭଲ ଛାତ୍ର ହୁଏ ତେବେ ସେ ଭବିଷ୍ୟତରେ ଭଲ ନାଗରିକ ହୋଇପାରିବ। ଏହା ତୁମେ ଶେଷରେ ଲେଖିବ। ଏହିସବୁ ଜିନିଷ ଲେଖିବା ଦ୍ୱାରା ତୁମକୁ ଫୁଲ୍କୁ ଫୁଲ୍ ମାର୍କ ମିଳିବ। ଓକେ, ସେକେଣ୍ଡରେ ଜାଣିବା ବୃକ୍ଷରୋପଣ। ଯେଉଁ ବୃକ୍ଷରୋପଣ ଗଛ ଲଗାଇବା ଭୂମିକାରେ କ'ଣ ଲେଖିବ? ବୃକ୍ଷର ଆବଶ୍ୟକତା ଓ ପ୍ରାକୃତିକ ସମ୍ପର୍କ କ'ଣ ରହିଛି। ଯେଉଁ ଗଛ ଆମେ ଲଗାଉଛେ ସେ ପ୍ରାକୃତିକ ସମ୍ପର୍କ କ'ଣ ରହିଛି ଏବଂ ଭୂମିକା କ'ଣ, ଆବଶ୍ୟକତା କ'ଣ ରହିଛି, ସେସବୁ ବିଷୟରେ ପ୍ରଥମ ଲେଖିବ ବା ଇଣ୍ଟ୍ରୋଡକ୍ସନ୍ ଲେଖିବ। ସେକେଣ୍ଡରେ ଦେଖ ବୃକ୍ଷର ଉପକାର, ଯେମିତିକି ଅକ୍ସିଜେନ୍, ବର୍ଷା, ପରିବେଶ ସନ୍ତୁଳନ, ଏହିସବୁ ଜିନିଷ ବିଷୟରେ ଲେଖିବ। ମାନେ ବୃକ୍ଷରୋପଣ ଦ୍ୱାରା କ'ଣ କ'ଣ ମିଳିଥାଏ ସେସବୁ ଜିନିଷ ଲେଖିବ। ଓକେ, 3 ନମ୍ବରରେ ଦେଖ ବୃକ୍ଷ ନିଧନର କୁପରିମାଣ। ଯଦି ଆମେ ବୃକ୍ଷକୁ ନଷ୍ଟ କରିବା, ବୃକ୍ଷକୁ ଆମେ ଯତ୍ନ ରଖିବା ନାହିଁ, ତାହେଲେ କ'ଣ କ'ଣ ହେଇଥାଏ ଜାଣିଛ? ପ୍ରଦୂଷଣ, ବନ୍ୟା, ଖରା ଏବଂ ତାପମାତ୍ରା। ଦେଖ, ଶୀତ, ବର୍ଷା, ଖରା ସବୁ ଋତୁରେ ଏକ ହେଇଥାଏ, ତାପମାତ୍ରା ବୃଦ୍ଧି ହିଁ ପାଇଥାଏ। ଏସବୁ କ'ଣ ପାଇଁ ହେଉଛି ଜାଣିପାରୁଛ? ଓକେ, ଏସବୁ ଲେଖିବ। ଓକେ, 4 ନମ୍ବରରେ କ'ଣ ଲେଖିବ? ଦେଖ, ବୃକ୍ଷରୋପଣର ଆବଶ୍ୟକତା। କାହିଁକି ଆମେ ଗଛ ଲଗାଇବା? ଭବିଷ୍ୟତ ପିଢ଼ି ପାଇଁ, ପରିବେଶ ସୁରକ୍ଷା ପାଇଁ। ଆମେ ଜାଣିଛେ କ'ଣ ପାଇଁ ଲଗାଇବା, ଯେମିତିକି ପରିବେଶ ସୁରକ୍ଷା ପାଇଁ ଏବଂ ଭବିଷ୍ୟତ ଯେଉଁ ଜେନେରେସନ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ବୃକ୍ଷରୋପଣ କରିବା। ଏବଂ 5 ନମ୍ବରରେ କ'ଣ ଲେଖିବ? ଦେଖ, ଉପସଂହାର। ଯେଉଁ ଉପସଂହାର ବା ଯେଉଁଟା ଶେଷ କଥା ବୁଝାଉଛି, କ'ଣ ଲେଖିବ? ଗଛ ଲଗାଅ, ଜୀବନ ବଞ୍ଚାଅ। ଯଦି ଆମେ ଗଛ ଲଗାଇବା ନାହିଁ ତାହେଲେ ଆମ ଜୀବନକୁ ମଧ୍ୟ ନଷ୍ଟ କରୁଛେ। ଗଛ ଲଗାଇବା ମାନେ ଆମ ଜୀବନକୁ ମଧ୍ୟ ସୁରକ୍ଷିତ ରଖୁଛେ। ଓକେ, ଏତିକି ଥିଲା ତୁମର ବୃକ୍ଷରୋପଣର ରଚନା। ଏଇସବୁ ଦେଖ ତୁମକୁ ଫୁଲ୍କୁ ଫୁଲ୍ ମାର୍କ ମିଳିବ, ଇମ୍ପ୍ରେସନ୍ ମାର୍କ ଆସିବ। ଏବେ 3 ବା ଗ ନମ୍ବରକୁ ଯିବା, ଯେଉଁଟାକି ତୁମର ପ୍ରିୟ ପର୍ବ ତୁମର କେଉଁ ପର୍ବକୁ ତୁମେ ବହୁତ ଭଲ ପାଅ ସେ ବିଷୟରେ ଲେଖିବ। ପ୍ରଥମ ହେଲା ଇଣ୍ଟ୍ରୋଡକ୍ସନ୍, ଭୂମିକା କ'ଣ, ପର୍ବର ଅର୍ଥ, ଆନନ୍ଦ, ସଂସ୍କୃତି ଜାଣିଛ ସେସବୁ ବିଷୟରେ ପ୍ରଥମ ଲେଖିଦେବ। ସେକେଣ୍ଡ ଦେଖ ପର୍ବର ପରିଚୟ, ଯେମିତିକି ନାମ, କେଉଁ ପର୍ବ ତୁମକୁ ଭଲ ଲାଗେ ଏବଂ କେଉଁ ସମୟରେ ପାଳିତ ହୁଏ ଏବଂ କାହିଁକି ପାଳନ କରାଯାଏ ସେସବୁ ଲେଖିବ। ଏବଂ 3 ନମ୍ବରରେ
ପାଳନ ପ୍ରଣାଳୀ ଯେମିତିକି ରୀତିନୀତି ରହିଛି। ପରିବାର ମିଳନ ଯେମିତିକି ମାମୁଁ ଘର ହଉ କୌଣସି ସଦସ୍ୟର ମିଳନ ହେଇଥାଏ ସେଇ ପର୍ବ ପ୍ରଣାଳୀରେ ସେ ବିଷୟରେ ଲେଖିବ। 4 ନମ୍ବରରେ ଲେଖିବ ପର୍ବର ମହତ୍ତ୍ୱ କ'ଣ ରହିଛି, ପର୍ବ କରିବାର ମହତ୍ତ୍ୱ କ'ଣ ରହିଛି, ଯେମିତିକି ଏକତା, ସମସ୍ତେ ମିଶିପାରିବା, ସାମାଜିକ ସମ୍ପର୍କ ଗଢ଼ି ଉଠିବା, ଏସବୁ ଥାଏ ପର୍ବର ମହତ୍ତ୍ୱ। ଏବଂ 5 ନମ୍ବରରେ କ'ଣ ଲେଖିବ, ସଂସ୍କୃତି ରକ୍ଷା, ଆମେ ସଂସ୍କୃତିକୁ କାହିଁକି ରକ୍ଷା କରିବା ସେସବୁ ବିଷୟରେ ତୁମେ ଶେଷରେ ଲେଖିବ। ଓକେ, ଏବେ ନେକ୍ସଟକୁ ଯିବା। ଦେଖ ପରିବେଶ ସୁରକ୍ଷା କ'ଣ ରହିଛି ପରିବେଶ ସୁରକ୍ଷା ପାଇଁ। ପ୍ରଥମ ହେଲା ଇଣ୍ଟ୍ରୋଡକ୍ସନ୍ ଲେଖିବ। ପରିବେଶ କ'ଣ, ଜୀବନ ସହ ସମ୍ପର୍କ କ'ଣ ରହିଛି, ପରିବେଶ ସହିତ ଜୀବନ କ'ଣ ସମ୍ପର୍କ ରହିଛି। ଆମେ ମଧ୍ୟ ଜାଣିଛେ ମଣିଷ ଯାହାକି ପୃଥିବୀରେ କେବଳ ବାସ କରିପାରୁଛି ଯାହାକି ପ୍ରାକୃତିକ ସମ୍ପଦ ଏହି ପରିବେଶ ପାଇଁ, ସେସବୁ ବିଷୟରେ ଲେଖିପାରିବ। ଓକେ, ସେକେଣ୍ଡରେ ଲେଖିବ ପରିବେଶ ପ୍ରଦୂଷଣ କେଉଁରେ ପ୍ରଦୂଷଣ ହୋଇଥାଏ। ପ୍ରଥମତଃ ବାୟୁ ପ୍ରଦୂଷଣ ହୋଇଥାଏ, ଜଳ ପ୍ରଦୂଷଣ ହୋଇଥାଏ, ମାଟି ପ୍ରଦୂଷଣ ହୁଏ। ପ୍ରଦୂଷଣ କାରଣ କ'ଣ ପାଇଁ ହୁଏ, ପ୍ରଦୂଷଣ କ'ଣ ପାଇଁ ହେଇଥାଏ। 3 ନମ୍ବରରେ ଲେଖିବ ଶିଳ୍ପ, ଯାନବାହନ, ଜଙ୍ଗଲ ନିଧନ, ଯେମିତିକି ଆମେ ଶିଳ୍ପ ବହୁତ ମାତ୍ରାରେ ହେଉଛି, ଯାନବାହନ ବେକାରରେ ଚାଲୁଛି, ଗାଡ଼ି ଯେଉଁ ଜିନିଷଟା ଜଣେ ଯିବା କଥା ସେଠି 4-5 ଜଣ ଯାଉଛନ୍ତି, ଏସବୁ ପାଇଁ ଜଙ୍ଗଲ ଯେଉଁଟାକି ଜଙ୍ଗଲ କଟା ଯାଉଛି, ପୋଡ଼ି ଦେଉଛନ୍ତି, ଏସବୁ ବିନା କାରଣରୁ ସେମାନେ ହେଉଥିବାରୁ ଆମର ବହୁତ ସାରା ପରିବେଶ ପ୍ରଦୂଷଣ ହେଉଛି। ଏବଂ 4 ନମ୍ବରରେ ଲେଖିବ ସୁରକ୍ଷା ଉପାୟ, ଆମେ କିପରି ସେଇ ପ୍ରଦୂଷଣକୁ ବା ପରିବେଶକୁ ସୁରକ୍ଷା ଦେଇପାରିବା। ଯେମିତିକି ଆମେ ଗଛ ଲଗାଇ ପାରିବା, ପ୍ଲାଷ୍ଟିକ୍ ବନ୍ଦ କରିବା, ଯେତିକି ଆବଶ୍ୟକତା ସେତିକି ପ୍ଲାଷ୍ଟିକ୍ ୟୁଜ୍ କରିବା, ବେକାରରେ ସେ ପ୍ଲାଷ୍ଟିକ୍ ୟୁଜ୍ କରିବା ନାହିଁ, ସଚେତନ ହେବ। ଯଦି ମଣିଷ ସଚେତନ ହୁଏ ନାହିଁ ତେବେ ଏସବୁ ଆମେ ରକ୍ଷା କରିପାରିବା ନାହିଁ, ସୁରକ୍ଷା ଦେଇପାରିବା ନାହିଁ। ଓକେ, ଏବେ 5 ନମ୍ବରରେ କ'ଣ ଲେଖିବ ଦେଖ, ଉପସଂହାର ମାନେ ଶେଷ କଥା ଲେଖିବ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଯଦି ପରିବେଶକୁ ଆମେ ବଞ୍ଚାଇ ପାରିବା ନାହିଁ ତାହେଲେ ଆମେ ବଞ୍ଚିପାରିବା ନାହିଁ। ଗୋଟେ ମଣିଷକୁ ମଧ୍ୟ ବଞ୍ଚିବା ପାଇଁ 3ଟି ଜିନିଷ ଆବଶ୍ୟକତା ହୁଏ, ତୁମେ ମଧ୍ୟ ଜାଣ, ସମସ୍ତେ ଜାଣନ୍ତି। ଗୋଟେ ହେଲା ବାୟୁ, ଜଳ, ଖାଦ୍ୟ। ଏସବୁ ଯଦି କେଉଁଠୁ ମିଳେ ଆମେ ଜାଣିଛେ ପରିବେଶରୁ ହିଁ ମିଳିଛି, ତେଣୁ ପରିବେଶକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଏସବୁ ଜିନିଷ ତୁମେ ବହୁତ ସୁନ୍ଦର ସେ ଲେଖିବାକୁ ପଡ଼ିବ। ଓକେ, ଦେଖ ମୁଁ ଆଜିଠୁ ମାନେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ମାନେ MIL ଠୁ ଆରମ୍ଭ କରି ଇଂଲିଶ ସବୁ ଟପିକ୍ର ଆମେ ଚାପ୍ଟର ୱାଇଜ୍ MCQ ବା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ। 2024 ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାଇଁ ସମସ୍ତେ ଭଲ ରେଜଲ୍ଟ କରିବ ଏବଂ ସମସ୍ତେ ଭଲସେ ମାର୍କ ରଖିବ ବୋଲି ମୁଁ ଆଶା ରଖିବି ଏବଂ ସେଇ ହିସାବରେ ମୁଁ ସବୁ ଭିଡ଼ିଓ ତିଆରି କରିବି। ଓକେ, ତେଣୁ ସବସ୍କ୍ରାଇବ୍ କରି ଜଏନ୍ କର, ତେଣୁ ତୁମକୁ ଆଉ କୌଣସି ଜାଗାକୁ ଦୌଡ଼ିତେ ପଡ଼ିବ ନାହିଁ, ଏଇଠୁ ହିଁ ମିଳିଯିବ। ଓକେ, ଏବେ ଦେଖ ଶେଷରେ ଯେଉଁ 5ଟା ରହିଛି 4ଟା ସରିଗଲା, ଏବେ 5ର ସିଲେକ୍ସନ୍ କ'ଣ ରହିଛି ଦେଖ। 1 ନମ୍ବର ଯେଉଁଟାକି ବିଜ୍ଞାନ ଉପକାର, ଆମର ବିଜ୍ଞାନ ଏବେ ବହୁତ ମାତ୍ରାରେ ଚାଲିଛି ନା ନାହିଁ, ସେ ବିଜ୍ଞାନରେ ମଧ୍ୟ ରଚନା ଆସିପାରେ। ଭୂମିକା, ବିଜ୍ଞାନର ଅର୍ଥ, ଆଧୁନିକ ଜୀବନରେ ବିଜ୍ଞାନର କ'ଣ ପରିମାଣ ରହିଛି ଜାଣିପାରୁଛ। ବିଜ୍ଞାନ ବିନା ଆଜିର ଦୁନିଆ ଚଳିବା ଭାରି କଷ୍ଟ, ମୋବାଇଲ ବିନା ତୁମେ ଚଳିପାରିବ କି, ଏସବୁ ବିଷୟରେ ଲେଖିବ। ଓକେ, ସେକେଣ୍ଡରେ ଲେଖିବ ବିଜ୍ଞାନର ଉପକାର, ଯେମିତିକି ବିଜ୍ଞାନର ଉପକାର ଦ୍ୱାରା କ'ଣ ହେଇଛି, ଯୋଗାଯୋଗ ସୁବିଧା ହେଇପାରୁଛି, ଚିକିତ୍ସା ହେଇପାରୁଛି, ଯାତାୟାତ କରିପାରୁଛି ଯାହା ସୁବିଧାରେ, ଏସବୁ ବିଜ୍ଞାନ ଦ୍ୱାରା ହେଇପାରୁଛି। 3rd ନମ୍ବରରେ କ'ଣ ଲେଖିବ ବିଜ୍ଞାନର ଉପକାର ଜାଣିପାରୁଛୁ, ଅପକାର ମାନେ ଯେଉଁଟା କ୍ଷତିକାରକ, ପଢ଼ାଶୁଣା, ଶିକ୍ଷକ ସମ୍ମାନ, ସମୟ ସଠିକ୍ ବ୍ୟବହାର ହେଇପାରୁନାହିଁ। ଆମେ ଯଦି ମୋବାଇଲକୁ ଯଦି ବେଶୀ ମାତ୍ରାରେ ବ୍ୟବହାର କରିବା ଆମ ବ୍ରେନ୍କୁ ନଷ୍ଟ ଆମେ ହିଁ କରିପାରୁଛେ, ଶିକ୍ଷକକୁ ସମ୍ମାନ ଦେଉନାହିଁ, ଏସବୁ ହେଉଛି ଅପକାର ଜିନିଷ। ଓକେ, ବିଜ୍ଞାନ ଦ୍ୱାରା ଏସବୁ ହେଇପାରୁଛି। ଆଗରେ ଯେଉଁ ପ୍ରକାର ଗୁରୁ ଶିକ୍ଷା ଦିଆଯାଉଥିଲା ଆଜିକାଲି ସେସବୁ ଉଠିଗଲାଣି, ଧୀରେ ଧୀରେ ଯାହା ଦେଖାଗଲାଣି ଏବଂ ଦେଖିପାରୁଛ। ଏବଂ 4 ନମ୍ବରରେ କ'ଣ ଲେଖିବ ଦେଖ, ସଠିକ୍ ବ୍ୟବହାର, ବିଜ୍ଞାନକୁ ସଠିକ୍ ବ୍ୟବହାର କିପରି କରିବା, ମାନବର କଲ୍ୟାଣ ପାଇଁ କରିବା ଏବଂ ନୀତିମୟ ବ୍ୟବହାର କରିବା, ଯାହାକି ମଣିଷ ପାଇଁ ବହୁତ ଉପକାର ଏବଂ କମ୍ ସମୟରେ ଅଧିକ ଯେମିତି କରିପାରିବା। ଏବଂ ଶେଷରେ ଲେଖିବ ଉପସଂହାର, ବିଜ୍ଞାନ ଦାସ ନୁହେଁ ସେବକ, ସେ ଆମର ଦାସ ନୁହେଁ, ସେ ଆମକୁ ସେବା ଯୋଗାଉଛି। ଏଇସବୁ ଥିଲା ତୁମର ମାତ୍ର 5ଟି ରଚନା, ତୁମେ ଖାଲି ପ୍ରାକ୍ଟିସ୍ କରିଯାଅ, ତୁମେ ସୁନିଶ୍ଚିତ ପଡ଼ିବ। ତେଣୁ ଏଇସବୁ କର, ଏଇସବୁ ଲେଖିବ ହେଲା, ଏତିକି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ତୁମକୁ ଫୁଲ୍ ମାର୍କ ମିଳିବ, କେହି କାଟିପାରିବେ ନାହିଁ, ଏହା ମୋ ଗ୍ୟାରେଣ୍ଟି ଏବଂ ସରକାରଙ୍କ ଗ୍ୟାରେଣ୍ଟି। ଓକେ, ଧନ୍ୟବାଦ।